ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଝାରଖଣ୍ଡର ଆଇଏଏସ୍ ଅଫିସର ପୂଜା ସିଙ୍ଗେଲଙ୍କୁ ଗିରଫ କରିଛି ତେବେ ଇଡି ପକ୍ଷରୁ ପୂଜାଙ୍କ ସମ୍ପର୍କରେ ଥିବା ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା ସେ ଝାଡ଼ଖଣ୍ଡର ଖଣି ସଚିବ ଅଛନ୍ତି ଆର୍ଥିକ ନେଣଦେଣ କାରବାରରେ ଅନିୟମିତତା ଯୋଗୁଁ ତାଙ୍କୁ ଗିରଫ କରାଯାଇଛି ଏମ୍ଜି ନରେଗାରେ ପ୍ରାୟ ଅଠର କୋଟି ଟଙ୍କା ହେରଫେର ହୋଇଛି

ରାଞ୍ଚିସ୍ଥିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଆର୍ଥିକ ଉପଦେଷ୍ଟାଙ୍କ ଘରୁ ଜବତ ହୋଇଥିଲା ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପୂଜାଙ୍କର ସମ୍ପର୍କୀୟ ଥିଲେ ସେଭଳି ଆଉ ଏକ ସ୍ଥାନରୁ ଏକ ଦଶମିକ ଆଠ କୋଟି ଟଙ୍କା ଜବତ ହୋଇଛି ବ୍ୟୁରୋ ରିପୋର୍ଟ ସମୟ ଲାଇଭ୍